ଓଡ଼ିଶାର ସବୁଠାରୁ ବଡ଼ ମେଳା କେଉଁଠି? ଏ. ଧନୁଯାତ୍ରା, ବି. ରଥଯାତ୍ରା, ସି. ଦୁର୍ଗାପୂଜା, ଡି. ଚୌଡ଼ା ଯାତ୍ରା। ଉତ୍ତର ହେଉଛି ଏ. ଧନୁଯାତ୍ରା। କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଶାସନ କାଳରେ ତିଆରି ହୋଇଥିଲା? ଏ. ମୌର୍ଯ୍ୟ ବଂଶ, ବି. ଗଙ୍ଗ ବଂଶ, ସି. ଶଙ୍କର ବଂଶ, ଡି. କଳ୍ଚୁରୀ ବଂଶ। ଉତ୍ତର ହେଉଛି ବି. ଗଙ୍ଗ ବଂଶ। ଓଡ଼ିଶା ରାଜ୍ୟ ଦିବସ କେବେ ପାଳନ କରାଯାଏ? ଏ. 26 ଜାନୁଆରୀ, ବି. 1 ଏପ୍ରିଲ, ସି. 15 ଅଗଷ୍ଟ, ଡି. 2 ଅକ୍ଟୋବର। ଉତ୍ତର ହେଉଛି ବି. 1 ଏପ୍ରିଲ। ଓଡ଼ିଶାର ସ୍ଥାପନା କେବେ ହୋଇଥିଲା? ଏ. 1 ଏପ୍ରିଲ 1936, ବି. 15 ଅଗଷ୍ଟ 1947, ସି. 26 ଜାନୁଆରୀ 1950, ଡି. 2 ଅକ୍ଟୋବର 1952। ଉତ୍ତର ହେଉଛି ଏ. 1 ଏପ୍ରିଲ 1936। ଓଡ଼ିଶାର ରାଜଭାଷା କ'ଣ? ଏ. ହିନ୍ଦୀ, ବି. ଓଡ଼ିଆ, ସି. ସଂସ୍କୃତ, ଡି. ଇଂରାଜୀ। ଉତ୍ତର ହେଉଛି ବି. ଓଡ଼ିଆ। ଚିଲିକା ହ୍ରଦ କେଉଁ ଜିଲ୍ଲାରେ ଅଛି? ଏ. କେନ୍ଦ୍ରାପଡ଼ା, ବି. ଗଞ୍ଜାମ, ସି. ବରହମପୁର, ଡି. ଅନୁଗୁଳ। ଉତ୍ତର ହେଉଛି ବି. ଗଞ୍ଜାମ। ଓଡ଼ିଶାର ସାଂସ୍କୃତିକ ରାଜଧାନୀ କାହାକୁ କୁହାଯାଏ? ଏ. ସମ୍ବଲପୁର, ବି. କଟକ, ସି. ଭୁବନେଶ୍ୱର, ଡି. ପୁରୀ। ଉତ୍ତର ହେଉଛି ବି. କଟକ।